ସମସ୍ତ ପର୍ଯ୍ୟଟକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶା ଟୁରିଜିମ୍ ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ଼ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଏଥିରେ ବାଇକ୍ ରାଇଡ଼ର୍ସ ଫର୍ ଏ କଜ୍, କଜ୍ ଅଫ୍ ଓପନିଂ ଅଫ୍ ଦ ଟୁରିଜିମ୍ ଆଣ୍ଡ ବୁଷ୍ଟିଂ ଅଫ୍ ଦ ଟୁରିଜିମ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅଫ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିଛି। ଆମର 12 କ୍ଲବ୍ ଅଛି, ତ ଓଡ଼ିଶା ବାଇ ରୋଡ଼କୁ ଗୋଟେ ସିମ୍ବଲିକାଲି ଲଞ୍ଚ କରିବା ପାଇଁ ବି ଟାଇଡ଼ ଅପ୍ ୱିଥ୍ ଦେମ୍। ଆଜି ସେମାନେ ଆମର କିଛି ଇକୋ ଟୁର୍ କ୍ୟାମ୍ପସ୍କୁ ବି ଯିବେ, ବଡ଼ମୋଲ ଯିବାର ପ୍ଲାନ୍ ଅଛି। 12 କ୍ଲବ୍ ଅଲଗା ଅଲଗା ଦିନରେ ଅଲଗା ଅଲଗା ଜାଗାକୁ ଯିବେ। ଆମେ ଆଉ ଗୋଟେ କରେଣ୍ଟ ବାଇକ୍ ସାଙ୍ଗରେ ବି, କରେଣ୍ଟ ବାଇକ୍ ଗୋଟେ ନ୍ୟାସନାଲ ଲେଭେଲ ମ୍ୟାଗଜିନ୍ ଅଛି, ସେମାନଙ୍କ ସାଙ୍ଗରେ ଟାଇପ୍ କରିଛୁ। ବିଶାଖାପଟନମରୁ 6 ଜଣ ଆରମ୍ଭ କରିଥିଲେ ତାଙ୍କର ଜର୍ଣ୍ଣି 19 ତାରିଖରେ, ସେ ବି ଆଜି ଆମ ସାଙ୍ଗରେ ଅଛନ୍ତି।